ଆମ ସମାଜରେ ଏମିତି କିଛି ଅଜଣା ଅଚିହ୍ନା ଚେହେରା ଯିଏକି ସମାଜ ପାଇଁ ଚୁପଚାପ ଦିନରାତି ନିରନ୍ତର ପ୍ରୟାସ କରି ଚାଲିଛନ୍ତି। କାରଣ ସେମାନେ ଚାହାନ୍ତି ପରିବର୍ତ୍ତନ, ନିଃସ୍ୱାର୍ଥପର ପରିବର୍ତ୍ତନ, ଯାହାକି ଆଣିପାରିବ ସମାଜରେ ଆଉ ପ୍ରତିଟି ଜନଗଣ ପାଇଁ ବିକାଶର ଧାରା। କିଛି ବର୍ଷ ତଳେ ଗୋଟେ ସୁନ୍ଦର ଆଖି ଗୋଟେ ସୁନ୍ଦର ସ୍ୱପ୍ନ ଦେଖିଥିଲା। ସ୍ୱପ୍ନ ଦେଶର ସର୍ବୋଚ୍ଚତମ ଅଫିସର ବନିବାର। ହେଲେ ବିଧାତା ଆଉ କିଛି ଲେଖିଥିଲା, ଆଉ କିଛି ଭାବିଥିଲା। ଗୋଟିଏ ମର୍ମନ୍ତକ ଦୁର୍ଘଟଣା, ବାସ୍ କେଇ ମିନିଟ୍ରେ ସ୍ୱପ୍ନ ସବୁ ଭାଙ୍ଗି ଚୁର୍ମାର କରିଦେଲା। ସମୟ ଏମିତି କିଛି ଲେଖିଦେଲା ଯାହାକି ସାଧାରଣ ମଣିଷର ଭାବିବା ଉର୍ଦ୍ଧ୍ୱରେ। ସମୟ ମୁହଁ ମୋଡ଼ିଦେଲା ତ ନିଜ ଲୋକମାନେ ବି ମୁହଁ ମୋଡ଼ି ଚାଲିଗଲେ। ଯଦି ଆଉ କିଏ ହେଇଥାନ୍ତା ଭାଙ୍ଗି ପଡ଼ିଥାନ୍ତା, ହାରିଯାଇଥାନ୍ତା। ହେଲେ ନିଜ ଅତୁଟ ବିଶ୍ୱାସ ବଳରେ ସେ ସମୟର ମୁହଁ ଯୋଡ଼ିଦେଲେ। ନିଜ ଲଢ଼େଇକୁ ଏମିତି ଏକ ସଂଘର୍ଷରେ ପରିଣତ କଲେ ଯେଉଁଠି ଆଜି ସେ ପରିବର୍ତ୍ତନର ମଶାଲ ହାତରେ ଧରି ସବୁ ବେସାହାରା ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ମସିହା ବନି ସେମାନଙ୍କର ପଥପ୍ରଦର୍ଶକ ସାଜିଛନ୍ତି। ନିଜର 30-35 ବର୍ଷର ସଂଘର୍ଷମୟ କାହାଣୀ ଭିତରେ ଦିବ୍ୟାଙ୍ଗମାନଙ୍କୁ ନ୍ୟାୟ ଓ ଅଧିକାର ଦେବାଠୁ ଆରମ୍ଭ ହୋଇଥିଲା ତାଙ୍କ ଯାତ୍ରା। ଆଉ ଆଜି ଶ୍ରୁତି ମହାପାତ୍ର ଜଣେ ମହାନ ଉଦାହରଣ, ଖାଲି ଦିବ୍ୟାଙ୍ଗମାନଙ୍କ ପାଇଁ ନୁହେଁ ବରଂ ଆମ ସମସ୍ତଙ୍କ ପାଇଁ। ସେ ଆମର ଓଡ଼ିଶା ରତ୍ନ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।